Godway, Godfather. ଅଳୁଆ ହାତ ଗୋଟିଏ ଜାବଡ଼ା ଦେବି ଯେ ତୋର ବଂଶ ବୁନିୟାଦୀ ପୋଖରୀରେ ଲେଖାଏ ପାଣି ପିଇଛି। ଧଉଳି ଏକ୍ସପ୍ରେସ ଦେଖିଛନ୍ତି ଆପଣ? ଜଗା ଭାଇକୁ ଜାଣିଛନ୍ତି ସେ ଜଗା ଭାଇର ଇଂଲିଶ ଟିକେ ଶୁଣିବା। ଓକେ, ଜଗା ଭାଇ ଇଂରାଜୀରେ କହୁଛନ୍ତି, I don't believe anybody feels to be dead, but only the last shot of death. କେହି ମଣିଷ ମରିବାକୁ ଡରେ ତାର ଶେଷ ଆଘାତକୁ। To be or not to be, that is the question. ekatha mo kohuni, ekatha William Shakespeare kohunchନ୍ତି, ଆପଣ ୟୁଟ୍ୟୁବ କରୁଛନ୍ତି ବୋଧେ ତା ପାଇଁ